ଆଉ ଗୋଟେ କଥା କହିବାର ଅଛି ଆଜ୍ଞା, ଯେଉଁ ଆପଣ ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି ଆପଣ ନିଜ ନିଜ ଜଣଙ୍କୁ କହୁଛନ୍ତି, ଆପଣ ଦ୍ୱାରା ତ ଜଣା ଆପଣ ତ ଜାଣିପାରିବେ କି ତାଙ୍କେ କେଉଁଠି ଅଛନ୍ତି କ'ଣ ପାଇଁ? ଆପଣମାନେ ତାଙ୍କ ଫ୍ୟାମିଲିକୁ ତଦନ୍ତ କରୁନାହାନ୍ତି, ଆପଣ ମୋତେ ହିଁ ସବୁ କୋଶ୍ଚିନ୍ ପଚାରୁଛନ୍ତି, ମୋତେ ହିଁ କହୁଛନ୍ତି, ସବୁ ପ୍ରକାର ଜିନିଷ ମୋତେ ପଚାରୁଛନ୍ତି, ମୁଁ ତ ସବୁ ଜିନିଷ ସାମ୍ନା କରୁଛି, ଆଉ ସିଏ କେଉଁଠି ଅଛି ଆପଣମାନେ ଆପଣଙ୍କୁ ତ ଜଣାଥିବ ଆଜ୍ଞା, ଆପଣ କାହିଁକି ତାଙ୍କ ଫ୍ୟାମିଲି କେଉଁଠି ଅଛନ୍ତି, କାହିଁକି ସେ ଜିନିଷକୁ ତଦନ୍ତ କରୁନାହାନ୍ତି, ଆପଣ କାହିଁକି ସେ ଫ୍ୟାମିଲିକୁ ଧରୁନାହାନ୍ତି, ଆପଣ କାହିଁକି ସେ ଜିନିଷକୁ ତାଙ୍କ ମାନଙ୍କୁ ପଚାରୁନାହାନ୍ତି କି ତାଙ୍କେ କେଉଁଠି ଅଛନ୍ତି, କି ତାଙ୍କର ତାଙ୍କର ବି ତଥ୍ୟ ତ ଦରକାର, ଖାଲି ମୁଁ ହିଁ ସବୁ ଜିନିଷ କହି କହି ଚାଲିଛି, ତାଙ୍କେ ତାଙ୍କେ ଜାଣିଶୁଣି କହିଲେ ଲୋକ ପଳେଇଲେ କ'ଣ, ଲୋକ ଗଲା ଟାଇମ୍ରେ ଆପଣମାନେ ପଚାରି ପାରୁନାହାନ୍ତି କ'ଣ, ମୋତେ ପ୍ରେସରାଇଜ୍ କରିକି ପଚାରୁଛନ୍ତି କି ତାଙ୍କ ଘରର କଥା, ଘର ରଖିବା କଥା ପଦରେ କ'ଣ ପାଇଁ ହାଟ କରିକି ପକେଇଲେ, ଯଦି ତାଙ୍କେ ଘର ଭିତରୁ ନ ନେଇଥାନ୍ତେ ତ ବାହାରେ ଆମକୁ କହିକି ଦିନେଶକୁ କାହିଁକି ତାଙ୍କେ ବୁଝେଇଲେନି କି ତମେ ଦୁଇ ଜଣ ଯେଉଁଠି ରହୁଛ ରୁହ, ତମର ତମେ ଯାହା ତୁ ଯାହା କରୁଛୁ, ତୁ ତୋର ୱାଇଫ୍କୁ ଧରିକି ତୋ ପିଲାକୁ ଧରି ତୁ ଯେମିତି ରହୁଛୁ ରୁହ, ତୁ କଷ୍ଟ ପଡ଼ିକି ଖା କି କ'ଣ, ଏଇ ଟାଇପ୍ର କହିପାରିଥାନ୍ତି, ଆପଣଙ୍କୁ ତ ଆପଣ ଘରେ ନ ରଖିଥିଲେ ଏଇ ଜିନିଷ କହିପାରିଥାନ୍ତି, ଆପଣ କାହିଁକି ଜେଲ୍କୁ ଯାହାହେଲି କାହିଁକି କହୁଥିଲେ, ମୁଁ ବୁଝିପାରୁନି ତା ଘରର କଥାଟା, ଘରେ ରହିଥାନ୍ତା ଆପଣ ଦାଣ୍ଡ ପିଣ୍ଡାକୁ ଆସିଲା ଯାଇ ଆପଣ କ'ଣ ପାଇଁ ଏଇ ଜିନିଷ କରୁଥିଲେ, ଏଇଠୁ ଆପଣ ଜାଣିପାରୁଥିଲେ କି କାହାକୁ ହଇରାଣ କରୁଛି ଆଉ କେଉଁ ଟାଇପ୍ର ହାରାସମେଣ୍ଟ କରିଛନ୍ତି ମୋ ସହିତ, କେତେ କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ ଯେହେତୁ ମୁଁ ଏଇଠି ବସିଥିଲି ତା ବାଦେ ବି ଆପଣ ଦେଖୁଥିଲେ କେମିତି ମୋର ପାଲ ଉପରେ ପାଲ ଭାଙ୍ଗି ଦେଇଥିଲେ, କେମିତି ନିଆଁ ପକେଇଥିଲେ, କେମିତି ସିନିୟର ସିଟିଜେନ୍ ହେଲେ ନିଜକୁ କହିକି କେମିତି ଗୋଡ଼ରେ ନାତ ମାରିକି ଦୁଇ ଅକ୍ଷର ଭାଷାରେ ଗାଳି କରିକି କେମିତି ଗୀତ ଫିତ ଶୁଣିକି ଖାଦ୍ୟ ଫାଦ୍ୟ ଖାଇକି ସବୁ ତ ସବୁ କରୁଥିଲେ, ଆଉ ମୁଁ କେଉଁ ଟାଇପ୍ର ଆଜ୍ଞା ହଇରାଣ, ମୁଁ ତ ଆପଣ ଦେଖୁଥିବେ କି ଖରା ବର୍ଷାରେ ମୁଁ ନାଳ ପାଖରେ ବସିକି ମୋତେ କ'ଣ ଶ୍ରଦ୍ଧା ଲାଗୁଛି ଆଜ୍ଞା, ମୋ କ'ଣ ଘର ଦ୍ୱାର ନାହିଁ ନା ମୋତେ ଖାଇବାକୁ ପିଇବାକୁ ନାହିଁ, ମୁଁ ଆସିଛି ଆଜ୍ଞା ବାପାର ପରିଚୟ ପିଲାର ଯେଉଁ ଅଛି ମୋର ବାପାର ପରିଚୟ ପାଇଁ ଆସି କାଲି ସକାଳୁ ଆଜ୍ଞା ତାକୁ 2 ବର୍ଷ ଅଧବ ତା'ର ବାପାର ପରିଚୟ କିଏ ଦେବ, ସେ ସ୍କୁଲ ଯିବ ଆଜ୍ଞା, ସ୍କୁଲ ଯିବା ଟାଇମ୍ ହୋଇଗଲାଣି, ତାକୁ ଗୋଟେ ବାପାର ସିଏ ଯେଉଁ ମାନେ ପିଲାଟା ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ ଜାଣିବାର ଲାଗିଲାଣି, ତାକୁ ତା ବାପାର ସ୍ନେହ ତ ମିଳିନି ଏପର୍ଯ୍ୟନ୍ତ, ଦେଖନ୍ତୁ ମୁଁ ବି ମାନେ ଏଇ ଜାଗାରେ ଅଛି, ତାକୁ ମାଆର ବି ଯଦି ମା ତାର ମାଆକୁ କ'ଣ ହେଇଯିବ ତାର ତାକୁ କେଉଁ ଟାଇପ୍ର ମାନେ କିଏ ତାକୁ ରଖିବ, ତାକୁ ଦେଖନ୍ତୁ ମୋର ଗୋଟେ ଛୋଟ ଭଉଣୀ ଅଛି ସିଏ ଗୋଟେ +2 ପଢ଼ୁଛି, ମୋ ମାଆର ସେତିକି ମାନେ ଦିନକୁ ଦିନ ବୟସ ବଢ଼ାଇ ଚାଲିଲାଣି, ସିଏ କେତେ ଦିନ ଆଜ୍ଞା ମୋ ପିଲାକୁ ମାନେ ରଖିପାରିବ, ଆପଣ ଭାବନ୍ତୁ ସେ କଥାଟା।